जय जगन्नाथ। मु अम्लान नायक स्वागत करछी मोर ए चैनल को। आउ आज आम डिस्कशन करबा आमर ए जो भाई भौनी माने सिटी आउ बीएड एंट्रेंस एथरा देबे 2019 रे। सेमाने बहुत किछि प्रॉब्लम वर्तमान सुधा फेस करूछंती, कारण आपण माने जेमते जानिथिबे गत किछि वर्ष हला जो सिटी आउ बीएड गवर्नमेंट एंट्रेंस होतला सेथिरे बहुत डेरी रे होतला। आउ पर्टिकुलर गोटे टाइम रे न होई कि प्रत्येक वर्ष किछि किछि डेरी रे होतला। आपण माने जेमते जानिथिबे गत वर्ष अगस्ट मासरे परीक्षा होतला, किंतु हठात किना ए वर्ष प्लस टू परीक्षा चालुथिबा बेले ही नोटिफिकेशन करदेले कि सिटी बाहरी गला आउ एप्रिल 1 रु फॉर्म अप्लाय। तो एमिति किछि मध्य बहुत किछि एथर आमर स्टूडेंट्स माने मध्य जो माने एपियर एही वर्ष करिवे से माने बहुत किछि प्रॉब्लम फेस करि पारंती। तो सेपई आपण माने टिके अलर्ट रहंतु, भलसे पढ़ापढ़ी करंतु, आ कौन प्रॉब्लम फेस करि पारंती आपण माने वीडियो टिको शेष पर्यंत देखंतु। ता छडा जो फ्रेंड्स माने जो भाई माने जो भौनी माने मो चैनल टिको गत वर्ष देखिथिबे सिटी आउ बीएड एंट्रेंस एपियर करिथिबे आमर नेक्स्ट चैनल देखिथिबे एक्सपेक्टेड डेट केबे डेट बाहरिबो सिटी रे आउ एक्सपेक्टेड एग्जाम डेट पाखरु नेकि रिजल्ट पर्यंत जे फास्ट कट ऑफ केते जीवो, सेकंड कट ऑफ केते जीवो, आर्ट्स रे केते जीवो, सिटी रे साइंस सीट रे केते जीवो, आर्ट्स बीएड रे केते जीवो, साइंस बीएड रे केते जीवो, ओडिया ऑनर्स केते जीवो, इंग्लिश ऑनर्स केते जीवो, पीसीएम आपनकर अदर साइंस जोथरे जहाँ भी मुझे एक्सपेक्टेड देली से सब जाक 100% ट्रू होता एक्सपेक्टेड कटअप जहाँ देखी आ सेकेंड कटअप के जहाँ भी देखी आपण मैंने प्रूफ पाई से मच यही चैनल रे सब किसी वीडियो अपलोड होपड़ गत वर्ष वीडियो देखिपारती एग्जाम पूर्व नहीं कि रिजल्ट बाहर पूर्व मुझे सब वीडियो अपलोड करी आपने देखिक तार प्रूफ पाइपर। ता छड़ा एमित नुह कि मुझे यूट्यूबर नुहे खाली सिटी बीएड सीजन आसीगला गाइड गोटे नहीं आसिकी खोलिकी पढ़ी ऑप्शन ए या ऑप्शन बी से या कौटा ठीक आंसर होती से या। तो एमती यूट्यूबर मु नुहे मु पिला प्रॉब्लम मु फील करे आईटा मु लोकलोचन को आने आउ एथर मध्य मु सिटी बीएड सीरीज आरंभ करने पूर्व तो से किसी सपोर्ट करॉब्लम विषय में मुझे जनवाई चाहूँगी आपण मैंने फिल करेंगे जो भाई भौनी मैंने एथर सिटी आउ बीएड एंट्रेंस देवाई जाऊे। देखूँ यही वर्ष 2019 जो सिटी आउ बीएड एंट्रेंस टी हम तो यहीटा आपण मैंने जानते प्लस टू प्लस थ्री परीक्षा चलता बेले ही नोटिफिकेशन होगा जमीक आम प्रत्येक वर्ष अपेक्षा करती सीटी बाहर कहीं सीटी बाहर कहीं बहुत पिला कहते वर्ष सीटी आउ हाँ ए वर्ष बीएड आउ हाँ किंतु नोटिफिकेशन हुए जून रे मे जून रे केत जुलाई में एमती है परीक्षा से मैंने करती गत वर्ष हठात किना ऑनलाइन रे परीक्षा कराइले सी पुणी भुवनेश्वर में भुवनेश्वर ठीक 20-25-30 किलोमीटर दूर एमती सब अव्यवस्था होकर रही सीटी बीएड रे प्रत्येक वर्ष एमती अव्यवस्था होते आंसर भूल आसबाला दीदी थर आंसर से तो केतेबाला ग्रेस मार्क दिया होची एमिति बहुत किछि अव्यवस्था रही है। ए वर्ष गोटे आउ गोटे अव्यवस्था कौन ना पिला मानन को प्रिपरेशन करिया पई समय मिलूनी आपण माने भी फील करिवे जे आपण मानन को केते समय मिलूची आ जो पिला माने हमर प्लस थ्री फाइनल डिग्री परीक्षा दे के आसीबे आ जो पिला माने हमर प्लस टू एग्जाम दे के आसीबे तांकर तो एई एप्रिल पाखापाखि परीक्षा सरतिबो किछि यूनिवर्सिटी रे प्लस थ्री रे एप्रिल 6-10 तारीख हे जीवो परीक्षा सरिया पई फाइनल डिग्री पिलांगर तो सेमाने केमिति एपियर करिवे सेमाने मासे गोटे मासे कि डेढ़ मासे भितरे एग्जाम टी हे जीवो ता बाहर आपण माने जेंति जानचंती फॉर्म फिल अप बळे आपण को मार्कशीट देकि आपण अप्लाई करंती जदी आपण कर 50% एबव थिवो किंबा एससी एसटी पिला मानन कर 45% एबव थिवो ताहेले आपण माने आराम से अचिंता रे पकोथले किंतु ए वर्ष कोन हे गेल आपण माने परीक्षा दे देले पकई दियंतु जहां भी किछि परसेंटेज अछि से सब गवर्नमेंट रो दरकार नै वर्तमान केतेबळ दरकार जदी आपण पाई गले सिटी ताहले आपण को सेठी सर्टिफिकेट शो करियार अछि आपण को 50% अछि बोली किबा 45% आपण को कास्ट अनुसार अछि बोली आ जदि आपण सिटी क्वालिफाई करैथि आ परसेंटेज नथिबो से गला बुझले कि। तो एमिति सब नुआ नुआ रूल सब नै के आछोंती ता छडा जो कम दिन मध्य आउ एप्रिल 1 रु एप्रिल 24 पर्यंत फॉर्म अप्लाई आपण माने समस्त प्राय जानिथिबे ता छडा परीक्षा मध्य खूब शीघ्र हे जीवो एथर मध्य ऑनलाइन रे परीक्षा हबो एथर मध्य मते लागुची काई पाखापाखी हबनी सेई भुवनेश्वर रे हेई पारे कोनोसी इंजीनियरिंग कॉलेज माने करे एग्जाम एपियर आपण माने करि परंती ता छडा जदि आपण मानक परीक्षा मु एससीआरटी कथा कहूची जदि परीक्षा करियार थिला तो जून जुलाई रे कले तो किसी असुविधा नथिला हां आमे जानिचो कि एथर इलेक्शन अछि तो इलेक्शन
ସମୟରେ ତ ପରୀକ୍ଷା ସିଟି ଆଉ ବିଏଡ୍ ଏଣ୍ଟ୍ରାନ୍ସ ହୁଏନି, ଆପଣମାନେ ଟିକେ ଧ୍ୟାନସେ ଶୁଣୁଥିବେ, ଇଲେକ୍ସନ୍ ସମୟରେ ଆମର କେବେ କୌଣସି ବର୍ଷ ବି ସିଟି ବିଏଡ୍ ଏଣ୍ଟ୍ରାନ୍ସ ହେଇନାହିଁ, ଯାହାଦ୍ୱାରା ଇମ୍ପାକ୍ଟ ପଡ଼ିବ ଇଲେକ୍ସନ୍ ଉପରେ। ଓକେ, ଇଲେକ୍ସନ୍ ଆମର ଏପ୍ରିଲରେ ହିଁ ସରିଯାଉଛି, ତ ଆମର ଯେଉଁ ସମୟରେ ସିଟି ବିଏଡ୍ ଏଣ୍ଟ୍ରାନ୍ସଟି ହୁଏ ସେ ସମୟରେ ହେଲେ ଅସୁବିଧାଟି କ'ଣ? ତ ଯଦି ଆମର ଜୁନ୍ରେ କିମ୍ବା ଜୁଲାଇରେ ସିଟି ଏଣ୍ଟ୍ରାନ୍ସଟି ହେଇଥାନ୍ତା, ତ କମ୍ ସେ କମ୍ ଅଗଷ୍ଟରେ ନ ହେଉ ଜୁଲାଇରେ ନ ହେଉ ଜୁନ୍ରେ ବି ଯଦି ସିଟି ବିଏଡ୍ ଏଣ୍ଟ୍ରାନ୍ସଟି ହୋଇଥାନ୍ତା ରଜ ପରେ ପରେ, ତାହେଲେ ପିଲାମାନଙ୍କୁ କିଛି ସମୟ ପ୍ରିପାରେସନ୍ କରିବା ପାଇଁ ନିଶ୍ଚିତ ମିଳିଥାନ୍ତା। ପିଲାମାନେ କୌଣସି କୋଚିଂ ସେଣ୍ଟର୍ରେ ଆଟାଚମେଣ୍ଟ ହୋଇପାରିଥାନ୍ତେ, ପିଲାମାନଙ୍କ ସହିତ କମ୍ପିଟିସନ୍ରେ ପିଲାମାନଙ୍କ ସହିତ କମ୍ପିଟ୍ କରିକି ସେମାନେ ଗୋଟେ ତାଙ୍କର ଆଶା ଉଦ୍ଜୀବିତ ହୋଇଥାନ୍ତା କି ସେମାନେ ଗଭର୍ଣ୍ଣମେଣ୍ଟ ସିଟି କିମ୍ବା ଗଭର୍ଣ୍ଣମେଣ୍ଟ ବିଏଡ୍ ପାଇବା ପାଇଁ ଯାଉଛନ୍ତି, କିମ୍ବା ତା ଛଡ଼ା ସେମାନେ ତାଙ୍କୁ ଟାଇମ୍ ଟିକେ ମିଳିଥାନ୍ତା କି ପ୍ରିପାରେସନ୍ ଭଲସେ କରିବା ପାଇଁ। କାରଣ ଏଣ୍ଟ୍ରାନ୍ସ ଗୋଟେ ଏଇଟା ଲକ୍ଷାଧିକ ପିଲାମାନେ ଏଣ୍ଟ୍ରାନ୍ସ ଫର୍ମ ଆପ୍ଲାଏ କରୁଛନ୍ତି, ଆଉ ଅଲ୍ ଓଡ଼ିଶା ବେସିସ୍ରେ ପିଲାମାନଙ୍କର ପରୀକ୍ଷା ହେଉଛି। ସେଠି ଭୁବନେଶ୍ୱର ପିଲା ବି ବସିଛି, ବାଲେଶ୍ୱର ପିଲା ବି ବସିଛି, ବଲାଙ୍ଗୀର ପିଲା ବି ବସିଛି, ଝାରସୁଗୁଡ଼ା ପିଲା ବି ବସିଛି, କଟକ ପିଲା ବି ବସିଛି, ତ ସବୁ ଏରିଆରୁ ପିଲାମାନେ ବସୁଛନ୍ତି। ଆଉ 6,500 ପାଖାପାଖି ସିଟ୍, ଆଉ ଲକ୍ଷାଧିକ ପିଲା ସେଥିରେ ପକାଉଛନ୍ତି। ଆର୍ଟ୍ସ କାଟେଗୋରି ଅଲଗା, ସାଇନ୍ସ କାଟେଗୋରି ଅଲଗା, ବିଏଡ୍ ପିଲାଙ୍କର ବି 2,000 ସମଥିଙ୍ଗ ସିଟ୍, ସେଥିରେ ବି ସାଇନ୍ସ କାଟେଗୋରି ଅଲଗା, ଆର୍ଟ୍ସ କାଟେଗୋରି ଅଲଗା, ଆର୍ଟ୍ସ କାଟେଗୋରିରେ ପୁଣି ତା'ର ଓଡ଼ିଆ ଅନର୍ସ, ଇଂଲିଶ ଅନର୍ସ ଏମିତି ନେଇକି ଅଛି, ଆଉ ସାଇନ୍ସ କାଟେଗୋରିରେ PCM, CBZ ଏମିତି ନେଇକି ଅଛି। ତ ପିଲାମାନଙ୍କୁ ତ ସମୟ ଦରକାର ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ଯେହେତୁ, ଆଉ ମ୍ୟାକ୍ସିମମ୍ ପିଲାମାନେ ଆପଣମାନେ ଯେମିତି ଜାଣିଥାନ୍ତି ପ୍ଲସ୍ ଟୁ ପରୀକ୍ଷା ପରେ ପିଲାଟି ସିଟି ପକାଏ, ଆଉ ପ୍ଲସ୍ ଥ୍ରୀ ଏକ୍ଜାମ୍ ପରେ ପିଲାମାନେ କ'ଣ କରନ୍ତି ନା ବିଏଡ୍ ପକାନ୍ତି। ଯେଉଁମାନେ ତ ଆଗରୁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗରୁ ଯେଉଁମାନେ ଦେଇଛନ୍ତି ସେମାନଙ୍କ ପାଇଁ ତ ସଫିସିଏଣ୍ଟ ଟାଇମ୍ ଅଛି, ମୁଁ ସେମାନଙ୍କ କଥା କହୁନି, କିନ୍ତୁ ଯେଉଁ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଲେ ସେମାନଙ୍କୁ କେଉଁଠି ସମୟ ମିଳିବ? ପ୍ଲସ୍ ଟୁ ପରୀକ୍ଷା 8 ଘଣ୍ଟି ସାରିକି ସେମାନେ ପରୀକ୍ଷା ଦେଇଥିବେ, ତାପରେ ତାଙ୍କୁ ସମୟ ମିଳିବନି, ତ କମ୍ସେ କମ୍ 8-10 ଦିନ ରିଲାକ୍ସେସନ୍ ପାଇଁ ତ ଟାଇମ୍ ଦରକାର ନା, ତାପରେ ପରେ ସେମାନେ ପ୍ରିପାରେସନ୍ ଆରାମସେ କରିପାରିଥାନ୍ତେ। ତ ଏଇଟା ହିଁ ପ୍ରୋବ୍ଲେମ୍ ହୋଇପାରେ, ଯାହାକି ଆପଣଙ୍କୁ ଟାଇମିଂର ପ୍ରୋବ୍ଲେମ୍ ହୋଇପାରେ, ଆଉ କୌଣସିଥିରେ ମୁଁ ସେଥିପାଇଁ ଭାବୁନି। କିନ୍ତୁ ଆପଣମାନେ ଗତଥର ପିଲାଙ୍କ ଭଳି ଆପଣମାନେ ହଇରାଣ ନ ହୋଇପାରନ୍ତି, ଆପଣମାନେ ଆଗରୁ ଜାଣିଥାନ୍ତୁ ଭୁବନେଶ୍ୱର କିମ୍ବା ଆଉଟ୍ ଅଫ୍ ଭୁବନେଶ୍ୱର ପାଖାପାଖି ଭୁବନେଶ୍ୱରରେ ଆପଣଙ୍କର ପଢ଼ିପାରେ ସେଣ୍ଟର। ତା ଛଡ଼ା ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ, ଆଉ ଯେଉଁ ପିଲାମାନେ କମ୍ପ୍ୟୁଟର ନଲେଜ୍ ଯେଉଁ ପିଲାମାନଙ୍କର ଜମାରୁ ନାହିଁ, ମାଉସ୍ ଚଲା ବି ଶିଖିନାହାନ୍ତି, ତ ସେମାନଙ୍କୁ ଟିକେ ବି ତାଙ୍କୁ ବି ଟିକେ ଟାଇମ୍ କମ୍ ମିଳିବ, କାରଣ ସେମାନେ ପ୍ରିପାରେସନ୍ କରିବେ। ତା ଛଡ଼ା କମ୍ପ୍ୟୁଟର ନଲେଜ୍ ମଧ୍ୟ ନେବା ନିହାତି ଆବଶ୍ୟକ। ଯଦି ଆମର କିଛି ଭାଇ ଭଉଣୀମାନେ ଯଦି ରହୁଥିବେ ଗାଁ ଗହଳି ଏରିଆରେ, ତ ସେମାନଙ୍କ ପାଇଁ ତ ଟିକେ ବହୁତ ହାର୍ଡ଼ୱାର୍କିଂ ହେବ, ତ ସେଥିପାଇଁ ଲିମିଟେଡ୍ ସମୟ ଭିତରେ ଆପଣମାନଙ୍କୁ ଅନଲିମିଟେଡ୍ କାମ କରିବାର ଅଛି, ଅନଲିମିଟେଡ୍ ପାଠ ପଢ଼ିବାର ଅଛି, ଆଉ ତା ଛଡ଼ା ଆପଣମାନେ କମ୍ପ୍ୟୁଟର ନଲେଜ୍ ବି ରଖିକି ଆପଣମାନେ ପରୀକ୍ଷାକୁ ଯିବା ପାଇଁ ଅଛି। ତ ତେଣୁକରି ଓଭରାଲି ସବୁଥିରେ କ'ଣ ମିଳୁଛି ନା ଟାଇମିଂର ପ୍ରୋବ୍ଲେମ୍ ରହୁଛି। ତା ଛଡ଼ା ବହୁତ ପିଲାମାନେ ଅଛନ୍ତି, ସେମାନେ ଡାଉଟ୍ରେ ଥିବେ କି ମୋର 50% ରହିବ କି ନାହିଁ। ଜେନେରାଲ ପିଲାମାନେ ବହୁତ ପିଲାମାନେ ଡାଉଟ୍ରେ ଥିବେ କି ଆମର କାଷ୍ଟ ଅନୁସାରେ 45% ରହିବ କି ନାହିଁ, ସେମାନେ ପଇସା ଏତେ ଖର୍ଚ୍ଚ କରିକି ସେମାନେ ଆପ୍ଲାଏ କରିବେ, ତାପରେ ସେମାନେ ପଇସା ବହୁତ ଖର୍ଚ୍ଚ କରିକି ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବେ। ଯଦି ଝିଅ ପିଲା ହୋଇଥିବେ ତାଙ୍କର ଗୋଟେ ଆଟେଣ୍ଡାନ୍ସ ତାଙ୍କ ଭାଇ କି ତାଙ୍କ ବାପା ତାଙ୍କ ସହିତ ଯିବେ, ଓକେ, ତ ବହୁତ କିଛି ପଇସା ଖର୍ଚ୍ଚ କରିକି ପରୀକ୍ଷା ଦେଇକି ଆସିବେ, ଆଉ ଯେତେବେଳେ ରେଜଲ୍ଟ ବାହାରିବ ପ୍ଲସ୍ ଟୁରେ ତାଙ୍କର 45% କିମ୍ବା 50% କମ୍ ଥିବ, ତ ସେତେବେଳେ କ'ଣ ମାନେ କିଛି ତ ଆଉ କରିହେବନି। ତ ଏମିତି ସବୁ ବହୁତ କିଛି ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିପାରନ୍ତି। ତ ସେଥିପାଇଁ ମୋତେ ଲାଗିଲା କି ଏଇଟା ଗୋଟେ ପିଲାମାନଙ୍କର ମନର କଥା ଗୋଟେ, ଯେଉଁଟାକି ସେମାନେ ମଧ୍ୟ ଚାହୁଁଥିବେ କି ଜୁନ୍ରେ କି ଜୁଲାଇରେ ପରୀକ୍ଷା ହୋଇଥିଲେ ପ୍ରାୟ ବହୁତ ଭଲ ହୋଇଥାନ୍ତା। ତ ଏଇ କଥା କେହି ବି ଆଣୁନଥିଲେ, ତ ମୁଁ ନେଇ ଆସିଲି। ଆପଣମାନଙ୍କୁ ଯଦି ଭଲ ଲାଗିପାରିବ ଆପଣମାନେ ଆକ୍ସେପ୍ଟ କରିପାରନ୍ତି, ନହେଲେ ବି ନାହିଁ। କିନ୍ତୁ ମୁଁ ସେମିତି ୟୁଟ୍ୟୁବର୍ ନୁହେଁ, ଆଜି ରେଲୱେ ବାହାରି ପଡ଼ିଲା ମୁଁ ଗାଇଡ଼ ଧରିକି ବସିବି, ଆଜି SSC ବାହାରି ପଡ଼ିଲା ମୁଁ ଗାଇଡ଼ ଧରିକି ବସିବି, ଆଉ ସିଟି ବିଏଡ଼ ବାହାରି ଗଲା ମୁଁ ଗୋଟେ ନେଇ ଆସିବି ଗାଇଡ଼ ଗୋଟେ ମାଗିକି ନେଇ ଆସିବି, ତା'ଦେହରେ ଯାହା ଲେଖା ହେଇଛି ମୁଁ ପଢ଼ିକି ଡକେଇକି ଶୁଣେଇବି। ତ ସେମିତି ୟୁଟ୍ୟୁବର୍ ନୁହେଁ, ମୁଁ ହୃଦୟର କଥା କୁହେ, ମନର କଥା କୁହେ, ଯାହାଦ୍ୱାରା ଆପଣମାନେ ବହୁତ କମ୍ ଦିନରେ ମଧ୍ୟ ମୋତେ 1,00,000ରୁ ବହୁତ ଉର୍ଦ୍ଧ ସବସ୍କ୍ରାଇବର ଆପଣମାନେ ମୋତେ ଦେଇଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହୃଦୟରୁ। ତା ଛଡ଼ା ମୁଁ ଏଇ CTBD ସିରିଜ୍ ନେଇକି ଆସିଲି, ୟା ପରେ ଆପଣମାନଙ୍କର କେଉଁ କେଉଁ ଏରିଆରୁ କୋଶ୍ଚିନ୍ ଆସିବ ସେ ସବୁ ଏରିଆର ମୁଁ କୋଶ୍ଚିନ୍ ଆନ୍ସର୍ ସିରିଜ୍ ନେଇକି ଆସିବି। ପର୍ଟିକୁଲାର ଗାଇଡ଼ ପାଠ ପଢ଼ିବା ଜିନିଷ ନୁହେଁ, ପର୍ଟିକୁଲାର ସିଲେକ୍ସନ୍ କୋଶ୍ଚିନ୍ ମୁଁ ନେଇକି ଆସିବି, କେଉଁ କେଉଁ ଏରିଆରୁ କୋଶ୍ଚିନ୍ ଆସେ, କେଉଁ କେଉଁ ଏରିଆରୁ କୋଶ୍ଚିନ୍
ଆସିବାର ସମ୍ଭାବନା ଅଧିକ ଅଛି। ଓକେ, କାରଣ ପାଖାପାଖି ତିନି ବର୍ଷରେ ମୁଁ ଏବଭ୍ 60-60 ଅଧିକ ପିଲାମାନଙ୍କୁ ମୁଁ ସକ୍ସେସ୍ କରିଛି, ତା'ର ପ୍ରୁଫ୍ ବି ଅଛି। ମୁଁ କୌଣସି ଭିଡ଼ିଓରେ ସେମାନଙ୍କ ଫଟୋ ଆଉ ତାଙ୍କର ରୋଲ୍ ନମ୍ବର ଆଉ ଆଡ୍ରେସ୍ ମୁଁ ଦେଇଦେବି। ତ ତେଣୁକରି ମୁଁ ଏନାଲିସିସ୍ କରିକି ଆପଣମାନଙ୍କୁ ବେଟର୍ କ୍ଲାସ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣମାନେ ଯଦି ଚାହାନ୍ତି ତାହେଲେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଦେଖୁଥିବା ବେଳେ ଭିଡ଼ିଓ ତଳେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍ ହୋଇଯିବ। ଆଉ ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ଟଚ୍ କରିଦେଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ସେ ଭିଡ଼ିଓ ଆପଣଙ୍କ ମୋବାଇଲ୍, କମ୍ପ୍ୟୁଟର୍, ଟ୍ୟାବଲେଟ୍, ଯେଉଁଥିରେ ବି ଆପଣମାନେ ୟୁଟ୍ୟୁବ୍ ଦେଖୁଥିବେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ ଦେଇପାରିବେ। ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ, ଭାଇ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଖକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର୍ କରିପାରିବେ, କାରଣ ଆମର ଇଚ୍ଛା ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ନ ଲାଗିଥିବ ନିଶ୍ଚିତ ଡିସ୍ଲାଇକ୍ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।